ରତ୍ନ ଭଣ୍ଡାରର ଚାବି ହଜିବା ଘଟଣାର ପ୍ରତିବାଦରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବିଜେପି। ଆସନ୍ତା 11 ତାରିଖରେ ସବୁ ଜିଲ୍ଲା ଏବଂ ଉପଖଣ୍ଡରେ ବିକ୍ଷୋଭ କରିବ ଦଳ। ତା ପରଦିନ ଅର୍ଥାତ୍ 12 ତାରିଖରୁ ସପ୍ତାହେ ବ୍ୟାପୀ ରାଜ୍ୟର ସମସ୍ତ ଥାନା ସାମ୍ନାରେ ବିକ୍ଷୋଭ ସହ ଏତଲା ଦିଆଯିବ ବୋଲି କହିଛି ବିଜେପି। ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏବଂ ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂ ଦେଓ ଏହି ସୂଚନା ଦେଇଛନ୍ତି। ଏପରିକି ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିରଗୁଡ଼ିକରେ ସମୂହ ଦୀପଦାନ କରିବାକୁ ବିଜେପି ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି। ଚାବି ହଜିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ସମାଲୋଚନା କରି ଦଳ ଅଭିଯୋଗ କରି କହିଛି ଯେ ଘଟଣାରୁ ଦୃଷ୍ଟି ହଟାଇବା ପାଇଁ ହୀନ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର। ନିଜର ଅପାରଗତାକୁ ଲୁଚାଇବା ପାଇଁ ଗଜପତି ମହାରାଜଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ସମ୍ପୂର୍ଣ୍ଣ ନିନ୍ଦନୀୟ ବୋଲି କହିଛି ବିଜେପି। ପୁରୀରେ ସାମ୍ବାଦିକ ସମ୍ମିଳନୀ କରିବା ପୂର୍ବରୁ ବିଜେପିର ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ, ତା ସହ ଗୋବର୍ଦ୍ଧନ ପୀଠକୁ ମଧ୍ୟ ଯାଇଥିଲେ। ବିଜେପିର ଅଭିଯୋଗକୁ ନେଇ ଜବାବ ରଖିଛି ବିଜେଡି। ରତ୍ନଭଣ୍ଡାରର ଚାବି ହଜି ଯାଇଥିବାର ପ୍ରସଙ୍ଗକୁ ନେଇକରି ଏବଂ କେଉଁଭଳି ଭାବରେ ଅପମାନିତ କରି ଚାଲିଛନ୍ତି ବିଭିନ୍ନ ପଦକ୍ଷେପ ନେଇକରି ଜଗନ୍ନାଥ ସଂସ୍କୃତିକୁ ମୁଖ୍ୟମନ୍ତ୍ରୀଙ୍କର ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରିବା ପାଇଁ ସାରା ଓଡ଼ିଶାବାସୀଙ୍କର ଆଗରେ ନିଷ୍ପତ୍ତି ନେବା ପାଇଁ ଯାଉଛି। ଆଗାମୀ 11 ତାରିଖରେ ପ୍ରତ୍ୟେକ ସବ୍ଡିଭିଜନରେ ଏ ପ୍ରସଙ୍ଗକୁ ନେଇକରି ଆନ୍ଦୋଳନ କରିବା ପାଇଁ ଯାଉଛି, ଲୋକ ଜାଗରଣ କରିବା ପାଇଁ ଯାଉଛି। 12 ତାରିଖରୁ ପ୍ରତ୍ୟେକ ଥାନାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏତଲା ଦେବେ। ଯେଉଁମାନେ ଭାବୁଛନ୍ତି ଗୋଟିଏ ଗୋଟିଏ ଘଟଣାକୁ ନେଇ ରାଜନୀତି କରିବା ପାଇଁ, ଅନେକ ଘଟଣା ଅଛି ରାଜନୀତି କରିପାରନ୍ତି। ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ସମ୍ପର୍କରେ ଯେଉଁମାନେ ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କୁ ଜନଜାଗରଣ କରିବେ। ସିଏ ଆଗ ପ୍ରଥମେ ସଚେତନ ହେବା ଉଚିତ ଯେ ପ୍ରଭୁ ଜଗନ୍ନାଥ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଭିତରେ ସୀମିତ ନୁହନ୍ତି। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ ଏବଂ ଏ ଘଟଣାରେ କେଉଁ ପରିପ୍ରେକ୍ଷୀରେ ଏତେ ବର୍ଷ ଧରିକି ରତ୍ନଭଣ୍ଡାର ଯାଞ୍ଚ ହୋଇନଥିଲା ଏବଂ ପରବର୍ତ୍ତୀ କେତେକ ପ୍ରଶ୍ନ ଉଠିଛି, ଯାହା ପ୍ରଶ୍ନ ମଧ୍ୟ କମିଶନ ଇନକ୍ୱାରି ନିଶ୍ଚିତ ଭାବରେ କରିବ ଏବଂ ଏ ପରିସର ଅତି ବ୍ୟାପକ ହେବ। ଯେଉଁମାନେ ରାଜନୈତିକ ଉଦ୍ଦେଶ୍ୟରେ ଏଭଳି ଆନ୍ଦୋଳନ କରୁଛନ୍ତି ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ଚରିତ୍ର ତ ହେବନି। ବୁମେରା